ଏତଦ୍ୱାରା କେନ୍ଦ୍ରାପଡ଼ା ପୌରାଞ୍ଚଳ ବାରିମଳ କପିଳେଶ୍ୱର ଗୁରୁନଗର ଓ ଜମଧର ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24 ତାରିଖ ରାତ୍ର 11 ଘଟିକା ଠାରୁ 30 ତାରିଖ ଦିବା 11 ଘଟିକା ସମୟ ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବନ୍ଦ ରହିବ। ରେଷ୍ଟୁରାଣ୍ଟରୁ ଖାଦ୍ୟ ପାର୍ସଲ ହୋଇପାରିବ। ଉକ୍ତ ଦିବସ ମାନଙ୍କରେ ଦିବା 11 ଘଟିକା ପରେ ଯାନବାହନ ଚଳାଚଳ ଉପରେ କେନ୍ଦ୍ରାପଡ଼ାରେ ଜାରି ହେଲା 144 ଧାରା। କୌଣସି ସ୍ଥାନରେ 5 ଜଣ ହୋଇପାରିବେନି ଏକାଠି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମିତ ରୁଦ୍ରାଜଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ପୌର ପରିଷଦ ବାରିମୂଳ କପିଳେଶ୍ୱର ଗୁଲନଗର ଜମଧର ପଞ୍ଚାୟତ ସହ କେନ୍ଦ୍ରାପଡ଼ା ସହରର ପାଖ ଅଞ୍ଚଳରେ 24 ତାରିଖ ରାତ୍ର 11 ଘଣ୍ଟା ଠାରୁ 30 ତାରିଖ ଦିବା 11 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଉକ୍ତ 144 ଧାରା ସମୟରେ କୌଣସି ସ୍ଥାନରେ 5 ଜଣରୁ ଅଧିକ ବ୍ୟକ୍ତି ଏକାଠି ହେବା ସମ୍ପୂର୍ଣ୍ଣ ମନା। ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ 7:00 ରୁ ଦିନ 11 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।